ଓଡ଼ିଆରେ କଥା ଅଛି 12 ମାସରେ 13 ପର୍ବ। ଆମର କୃଷିଭିତ୍ତିକ ସଭ୍ୟତାରେ ପର୍ବଗୁଡ଼ିକ ବିଭିନ୍ନ ସମୟରେ ଖଞ୍ଜା ହୋଇକି ରହିଛି। ହଠାତ୍ ପରେ ଗୋଟିଏ ପର୍ବ ଆମକୁ ଏକାଠି କରିବାର ସୁଯୋଗ ଦିଏ। ଏକାଠି ହେବାର ସୁଯୋଗଟା ଆମ ସାମାଜିକ ଜୀବନକୁ, ଆମର ପରମ୍ପରାକୁ ଏବଂ ଆମର ସଂସ୍କୃତିକୁ ସୁଦୃଢ଼ କରେ। ସେ ଦୃଷ୍ଟିରୁ ଆମେ ସବୁ ପର୍ବପର୍ବାଣିକୁ ସ୍ୱାଗତ କରିବା ଉଚିତ। ଆଧୁନିକ ଭାଷାରେ କହିବାକୁ ଗଲେ ମୁଁ ରଜକୁ ଏକ ଗଣପର୍ବ ବୋଲି ଯେତିକି ନ ଭାବେ, ତାଠାରୁ ଅଧିକ ଭାବେ ଏହା ଏକ ଗଣତନ୍ତ୍ରର ପର୍ବ। ମଣିଷମାନେ ଯେଉଁଠି ଏକାଠି ହୁଅନ୍ତି, ଏକାଠି ହୋଇକି ଭାବର ବିନିମୟ କରନ୍ତି, ମତ ବିନିମୟ କରିବା ସହିତ ଏକାଠି ହୋଇ ସହମତି ତିଆରି କରନ୍ତି, ସେହି ସହମତି ତିଆରିଟି ମୋ ବିଚାରରେ ଗଣତନ୍ତ୍ରର ମୂଳ ମନ୍ତ୍ର। ତେଣୁ ଗଣପର୍ବ କେବଳ ନୁହେଁ, ଏ ଗଣତନ୍ତ୍ରର ଗୋଟେ ଉତ୍ସବ। ପୁଣି ଉତ୍ସବ କହିଲେ ମୁଁ ଯାହା ବୁଝେ, ଯାହା ଉତ୍ସାହ ଦିଏ ସେ ଉତ୍ସବ। ଯିଏ ମହୋତ୍ସବ କହିଲା ବେଳେ ଯେ ଅଧିକ ଉତ୍ସାହ ଦିଏ, ସେ ମହୋତ୍ସବରେ ପରିଣତ ହୁଏ।